ସତର କ'ଣ ଗୋଟିଏ ବ୍ୟବସାୟ ଆରମ୍ଭ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଥିବା ଜରୁରୀ? ଯଦି ଆପଣଙ୍କର ଉତ୍ତର ହଁ, ତେବେ ଏହି ଭିଡ଼ିଓ ଆପଣଙ୍କ ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ। କାରଣ ଆଜି ମୁଁ ଆପଣଙ୍କୁ ସେମିତି 7ଟି ବିଜନେସ୍ ଆଇଡ଼ିଆ ବିଷୟରେ କହିବି, ଯାହାକୁ ଆପଣ ବହୁତ କମ୍ ଟଙ୍କାରେ ଆରମ୍ଭ କରିପାରିବେ। ଏହା ମଧ୍ୟରୁ କିଛି ବ୍ୟବସାୟ ଏମିତି ଅଛି, ଯାହାକୁ ଲୋକମାନେ ନିଜ ଘରର ଗୋଟିଏ ରୁମ୍ରୁ ଆରମ୍ଭ କରି ଆଜି ପ୍ରତି ମାସରେ ହଜାର ହଜାର ଟଙ୍କା ରୋଜଗାର କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ବ୍ୟବସାୟୀଗୁଡ଼ିକ ପାଇଁ ବଡ଼ କାରଖାନା, ଦାମୀ ମେସିନ୍ କିମ୍ବା ବହୁତ କର୍ମଚାରୀ ଆବଶ୍ୟକ ନାହିଁ। ଦରକାର କେବଳ ଠିକ୍ ପ୍ଲାନ୍, ଅଳ୍ପ ପରିଶ୍ରମ ଏବଂ ନିରନ୍ତର ଶିଖିବାର ଇଚ୍ଛା। ଆପଣ ଯଦି ଜଣେ ଛାତ୍ରଛାତ୍ରୀ ଚାକିରି କରୁଛନ୍ତି, ଗୃହିଣୀ ଅଟନ୍ତି କିମ୍ବା ନିଜ ଦରମା ସହିତ ଅତିରିକ୍ତ ଆୟ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ହୋଇପାରେ ଏହି 7ଟି ବିଜନେସ୍ ମଧ୍ୟରୁ ଗୋଟିଏ ଆପଣଙ୍କ ଜୀବନ ଦିଗ ବଦଳାଇ ଦେଇପାରେ। କିନ୍ତୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଜରୁରୀ କଥା। ଆଜିର ସବୁଠାରୁ ବଡ଼ ସମସ୍ୟା ଟଙ୍କାର ଅଭାବ ନୁହେଁ, ବରଂ ଆରମ୍ଭ ନ କରିବାର ଅଭ୍ୟାସ। ଅନେକ ଲୋକ ମାସ ମାସ ଧରି ବ୍ୟବସାୟ ବିଷୟରେ ଭାବନ୍ତି, ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖନ୍ତି, ନୂଆ ଆଇଡ଼ିଆ ଖୋଜନ୍ତି, କିନ୍ତୁ କେବେ ବି ପ୍ରଥମ ପଦକ୍ଷେପ ନିଅନ୍ତି ନାହିଁ। ଅନ୍ୟପଟେ କିଛି ଲୋକ କମ୍ ଟଙ୍କାରେ ଆରମ୍ଭ କରନ୍ତି, ଛୋଟ ଛୋଟ ଭୁଲକୁ ଶିଖନ୍ତି ଏବଂ ଧୀରେ ଧୀରେ ନିଜ ବ୍ୟବସାୟକୁ ଏତେ ବଡ଼ କରିଦିଅନ୍ତି ଯେ ଯେଉଁମାନେ ସେମାନଙ୍କୁ ହସୁଥିଲେ ସେମାନେ ପରେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ମନେ ରଖନ୍ତୁ, ବ୍ୟବସାୟ ଆରମ୍ଭରେ ସବୁବେଳେ ଛୋଟ ହୋଇଥାଏ, କିନ୍ତୁ ଚିନ୍ତାଧାରା ସବୁବେଳେ ବଡ଼ ହେବା ଉଚିତ। ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ବିଜନେସ୍ ଆଇଡ଼ିଆ ସହ। ବିଜନେସ୍ ନମ୍ବର 1, କଷ୍ଟମ୍ ମୋବାଇଲ୍ କଭର୍ ବିଜନେସ୍। ଆଜି ପ୍ରାୟ ପ୍ରତ୍ୟେକ ଲୋକଙ୍କ ହାତରେ ଗୋଟିଏ ସ୍ମାର୍ଟଫୋନ୍ ଅଛି, କିନ୍ତୁ ଅଧିକାଂଶ ଲୋକ ଏମିତି ଏକ ମୋବାଇଲ୍ କଭର୍ ଚାହାନ୍ତି ଯାହା ଅନ୍ୟମାନଙ୍କଠାରୁ ଅଲଗା ଦେଖାଯାଏ। ଏଠାରୁ ହିଁ ଆରମ୍ଭ ହୁଏ ଏକ ଦମଦାର ବ୍ୟବସାୟ। ଆପଣ ହୋଲସେଲ୍ ମାର୍କେଟ୍ କିମ୍ବା ଅନଲାଇନ୍ରୁ ସାଧାରଣ ମୋବାଇଲ୍ କଭର୍ ବହୁତ କମ୍ ଦାମରେ କିଣିପାରିବେ। ତାପରେ ସେଗୁଡ଼ିକ ଉପରେ ବିଭିନ୍ନ ଡିଜାଇନ୍, ନାମ, ଫଟୋ, ପ୍ରେରଣାଦାୟକ କୋଷ୍ଟ, କାର୍ଟୁନ୍ କିମ୍ବା ଟ୍ରେଣ୍ଡିଂ ଆର୍ଟୱାର୍କ ଲଗାଇ ସେଗୁଡ଼ିକୁ ପ୍ରିମିୟମ୍ ଲୁକ୍ ଦେଇପାରିବେ। ଆଜିକାଲି ଲୋକମାନେ ନିଜ ନାମ ଥିବା କଭର୍, କପଲ୍ ଫଟୋ ଥିବା କଭର୍ କିମ୍ବା ଅନ୍ୟ ନିଜ ପସନ୍ଦର ଅଭିନେତା ଓ କ୍ରିକେଟଙ୍କର ଫଟୋ ଥିବା କଭର୍ କିଣିବାକୁ ବହୁତ ପସନ୍ଦ କରୁଛନ୍ତି। ଏହି ବ୍ୟବସାୟର ସବୁଠାରୁ ଭଲ କଥା ହେଉଛି, ଏଠାରେ ଆପଣଙ୍କ ରୋଜଗାର କେବଳ ପ୍ରଡକ୍ଟ ଉପରେ ନୁହେଁ, ବରଂ ଆପଣ କ୍ରିଏଟିଭିଟି ଉପରେ ମଧ୍ୟ ନିର୍ଭର କରେ। ଧରନ୍ତୁ ଆପଣ 40 ଟଙ୍କା 50 ଟଙ୍କାର ଗୋଟିଏ ସାଧାରଣ କଭର୍ କିଣିଲେ। ଯଦି ଆପଣ ଏହାକୁ ସୁନ୍ଦର ଭାବରେ ଡିଜାଇନ୍ କଲେ, ଭଲ ପ୍ୟାକିଂ କଲେ ଏବଂ ଏହି ସୋସିଆଲ ମିଡ଼ିଆରେ ଠିକ୍ ଭାବରେ ପ୍ରମୋଟ୍ କଲେ, ତେବେ ସେହି କଭର୍ 200ରୁ 300 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇପାରିବ। ଗ୍ରାହକ କେଉଁଠୁ ମିଳିବେ? ପ୍ରଥମେ ନିଜ ସାଙ୍ଗସାଥି ଓ ସମ୍ପର୍କୀୟମାନଙ୍କଠାରୁ ଆରମ୍ଭ କରନ୍ତୁ। ତାପରେ ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ନିଜ ଡିଜାଇନ୍ ସେୟାର କରନ୍ତୁ। ଯଦି ଆପଣଙ୍କ ଡିଜାଇନ୍ ଭଲ ହେବ, ଲୋକମାନେ ନିଜେ ଆପଣଙ୍କୁ ମେସେଜ୍ କରି ଅର୍ଡ଼ର ଦେବା ଆରମ୍ଭ କରିଦେବେ। ଧୀରେ ଧୀରେ ନିଜ ସହରର ମୋବାଇଲ୍ ଦୋକାନଗୁଡ଼ିକ ସହ ଯୋଗାଯୋଗ କରି ସେମାନଙ୍କୁ କଷ୍ଟମ୍ କଭର୍ ସପ୍ଲାଏ ମଧ୍ୟ କରିପାରିବେ। ମନେ ରଖନ୍ତୁ, ଆଜିର ସମୟରେ ଲୋକମାନେ କେବଳ ପ୍ରଡକ୍ଟ କିଣନ୍ତି ନାହିଁ, ସେମାନେ ନୂତନତ୍ୱ କିଣନ୍ତି। ଯଦି ଆପଣଙ୍କ ଡିଜାଇନ୍ ଅନ୍ୟମାନଙ୍କଠାରୁ ଭିନ୍ନ ହୁଏ, ତେବେ ଗ୍ରାହକ ଦାମ କମ୍, ଗୁଣବତ୍ତାକୁ ଦେଖିବେ। ବିଜନେସ୍ ନମ୍ବର 2, ପେପର ବ୍ୟାଗ୍ ବା ମାନୁଫ୍ୟାକ୍ଚରିଂ ବିଜନେସ୍। ଏବେ ଆସନ୍ତୁ ଦ୍ୱିତୀୟ ବିଜନେସ୍ ବିଷୟରେ ଜାଣିବା, ଯାହାର ଚାହିଦା ପ୍ରତିବର୍ଷ ବଢ଼ି ଚାଲିଛି ଏବଂ ଆଗାମୀ ଦିନରେ ଆହୁରି ବଢ଼ିବାର ସମ୍ଭାବନା ରହିଛି। କିଛି ବର୍ଷ ପୂର୍ବରୁ ଅଧିକାଂଶ ଦୋକାନରେ ପ୍ଲାଷ୍ଟିକ୍ ବ୍ୟାଗ୍ ବ୍ୟବହାର କରାଯାଉଥିଲା, କିନ୍ତୁ ଏବେ ଧୀରେ ଧୀରେ ସେହି ସ୍ଥାନର ପେପର ବ୍ୟାଗ୍ ନେଉଛି। ପୋଷାକ ଦୋକାନ, ମେଡ଼ିକାଲ ଦୋକାନ, ବେକେରୀ, ଗିଫ୍ଟ ସପ୍, ମିଠା ଦୋକାନ ଏବଂ ବଡ଼ ବଡ଼ ବ୍ରାଣ୍ଡ ମଧ୍ୟ ବର୍ତ୍ତମାନ ପେପର ବ୍ୟାଗ୍ ବ୍ୟବହାର କରୁଛନ୍ତି। ସେଥିପାଇଁ ଏହା ଏମିତି ଏକ ବ୍ୟବସାୟ ହୋଇସାରିଛି, ଯାହାର ଚାହିଦା ପ୍ରାୟ ପ୍ରତ୍ୟେକ ସହରରେ ରହିଛି। ଯଦି ଆପଣଙ୍କ ପାଖରେ ବେଶୀ ବଜେଟ୍ ନାହିଁ, ତେବେ ହାତରେ ପେପର ବ୍ୟାଗ୍ ତିଆରି କରି ଆରମ୍ଭ କରିପାରିବେ। ଏଥିପାଇଁ ଆପଣଙ୍କୁ କ୍ରାଫ୍ଟ ପେପର, ଗ୍ଲୁ, ସୂତା ଏବଂ ଅଳ୍ପ ପ୍ରାକ୍ଟିସର ଆବଶ୍ୟକତା ହେବ। ପ୍ରଥମେ ଇଣ୍ଟରନେଟ୍ ଏବଂ ଭିଡ଼ିଓ ଦେଖି ବ୍ୟାଗ୍ ତିଆରି କରିବା ଶିଖନ୍ତୁ। ତାପରେ 50ରୁ 100ଟି ବ୍ୟାଗ୍ ପ୍ରସ୍ତୁତ କରନ୍ତୁ ଏବଂ ନିଜ ଆଖପାଖର ଦୋକାନକୁ ଯାଇ ସେମାନଙ୍କୁ ସାମ୍ପଲ୍ ଦେଖାନ୍ତୁ। ଯଦି ଆପଣଙ୍କ ବ୍ୟାଗ୍ ମଜବୁତ ହେବ ଏବଂ ଫିନିସିଂ ଭଲ ହେବ, ତେବେ ଦୋକାନୀମାନେ ପୁଣି ଥରେ ଆପଣଙ୍କୁ ଅର୍ଡ଼ର ଦେବେ। ଯେତେବେଳେ ଅର୍ଡ଼ର ବଢ଼ି ଆରମ୍ଭ ହେବ, ସେତେବେଳେ ଗୋଟିଏ ଛୋଟ ମେସିନ୍ କିଣି ଉତ୍ପାଦନ ବଢ଼ାଇପାରିବେ। ଏହି ବ୍ୟବସାୟ ଆଉ ଗୋଟିଏ ବିଶେଷତା ହେଉଛି, ଯଦି ଆପଣ ଦୋକାନର ନାମ କିମ୍ବା ଲୋଗୋ ସହ କଷ୍ଟମ୍ ପେପର ବ୍ୟାଗ୍ ତିଆରି କରନ୍ତି, ତେବେ ସାଧାରଣ ବ୍ୟାଗ୍ ତୁଳନାରେ ଅଧିକ ଲାଭ କମାଇ ପାରିବେ। ମନେ ରଖନ୍ତୁ, ଛୋଟ ଛୋଟ ଅର୍ଡ଼ର ହିଁ ଆଗକୁ ଯାଇ ବଡ଼ ବ୍ୟବସାୟର ମଜବୁତ ଭିତ୍ତି ସୃଷ୍ଟି କରେ। ଏବେ ଚାଲନ୍ତୁ ତୃତୀୟ ବିଜନେସ୍ ଆଇଡ଼ିଆ ବିଷୟରେ ଜାଣିବା। ବିଜନେସ୍ ନମ୍ବର 3, କଷ୍ଟମ୍ ଡିସ୍ପୋଜେବଲ୍ କପ୍ ବିଜନେସ୍। ଆଜିକାଲି ଲୋକମାନେ କେବଳ ଚା କିମ୍ବା କଫି ପିଅନ୍ତି ନାହିଁ, ବରଂ ସେଥିରେ ଏକ ଭଲ ଅନୁଭୂତି ମଧ୍ୟ ଚାହାନ୍ତି। ସେଥିପାଇଁ କ୍ୟାଫେ, ଜନ୍ମଦିନ ପାର୍ଟି, ବେବି ସାୱାର, ଅଫିସ୍ ଇଭେଣ୍ଟସ୍ ଏବଂ ଛୋଟ ବଡ଼ ଫଙ୍କସନ୍ରେ ସାଧାରଣ କପ୍ ବଦଳରେ ଡିଜାଇନ୍ କପ୍ ବ୍ୟବହାର କରି ଦ୍ରୁତ ଗତିରେ ବଢ଼ୁଛି। ଯଦି ଆପଣଙ୍କ ଭିତରେ ସାମାନ୍ୟ କ୍ରିଏଟିଭିଟି ମଧ୍ୟ ଅଛି, ତେବେ ଏହି ବ୍ୟବସାୟ ଆପଣଙ୍କ ପାଇଁ ଏକ ଶାନଦାର ସୁଯୋଗ ହୋଇପାରେ। ଆପଣ ସାଧାରଣ ପେପର କିମ୍ବା ଡିସ୍ପୋଜେବଲ୍ କପ୍ କିଣି ସେଥିରେ ଷ୍ଟିକର, ପ୍ରିଣ୍ଟ ନାମ ଥିବା ଡିଜାଇନ୍ କିମ୍ବା ଆକର୍ଷଣୀୟ ଆର୍ଟୱାର୍କ ଲଗାଇ ଏକ ୟୁନିକ୍ ଲୁକ୍ ଦେଇପାରିବେ। ଉଦାହରଣ ସ୍ୱରୂପ, କୌଣସି ପିଲାର ଜନ୍ମଦିନ ଥିଲେ ତା'ର ନାମ ଥିବା କପ୍ ତିଆରି କରିପାରିବେ। କୌଣସି କ୍ୟାଫେ ପାଇଁ ଅର୍ଡ଼ର ଥିଲେ ସେମାନଙ୍କ ଲୋଗୋ ସହ କପ୍ ପ୍ରସ୍ତୁତ କରିପାରିବେ। ବିବାହ ଅବସର ହେଲେ ବର ଓ କନ୍ୟାଙ୍କ ନାମ ଥିବା କପ୍ ତିଆରି କରିପାରିବେ। ଏହିପରି କଷ୍ଟମ୍ ପ୍ରଡ଼କ୍ଟର ଦାମ ସାଧାରଣ କପ୍ ତୁଳନାରେ ଅନେକ ଗୁଣ ଅଧିକ ମିଳିଥାଏ, କାରଣ ଗ୍ରାହକ ଏଥିରେ ଥିବା ଡିଜାଇନ୍ ଓ ବ୍ୟକ୍ତିଗତ ସ୍ପର୍ଶ ପାଇଁ ଟଙ୍କା ଦେଇଥାନ୍ତି। ଆରମ୍ଭରେ ନିଜ ସହରର ଛୋଟ କ୍ୟାଫେ, ଇଭେଣ୍ଟ ପ୍ଲାନର ଏବଂ ପାର୍ଟି ଡେକୋରେସନ୍ କରୁଥିବା ଲୋକଙ୍କ ସହ ଯୋଗାଯୋଗ କରନ୍ତୁ। ନିଜ ଡିଜାଇନ୍ର ଭଲ ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ। ଯଦି ଆପଣଙ୍କ କାମ ଭଲ ହେବ, ତେବେ ଧୀରେ ଧୀରେ ଅନ୍ୟ ସହରରୁ ମଧ୍ୟ ଅର୍ଡ଼ର ଆସିବା ଆରମ୍ଭ ହେବ। ମନେ ରଖନ୍ତୁ, ଆଜି ସମୟରେ ସାଧାରଣ ଜିନିଷକୁ ଯଦି ଅଲଗା ଢଙ୍ଗରେ ଉପସ୍ଥାପନ କରାଯାଏ, ତାହା ଏକ ପ୍ରିମିୟମ୍ ପ୍ରଡ଼କ୍ଟରେ ପରିଣତ ହୋଇଯାଏ। ଏବେ ଚାଲନ୍ତୁ ସେହି 2ଟି ବିଜନେସ୍ ଜାଣିବା, ଯାହାର ଚାହିଦା ବର୍ଷର 12ଟି ମାସ ରହିଥାଏ, ଦୀର୍ଘ ସମୟ ପର୍ଯ୍ୟନ୍ତ ଭଲ ଆୟ ହୋଇପାରେ। ବିଜନେସ୍ ନମ୍ବର 4, ମସଲା ପ୍ୟାକିଂ ବିଜନେସ୍। ଭାରତରେ ଏମିତି କୌଣସି ଘର ମିଳିବା କଷ୍ଟକର ଯେଉଁଠାରେ ପ୍ରତିଦିନ ମସଲା ବ୍ୟବହାର ହୁଏ ନାହିଁ। ସେଥିପାଇଁ ମସଲା ବ୍ୟବସାୟ କେବେ ବନ୍ଦ ହୁଏ ନାହିଁ। ଯଦି ଆପଣଙ୍କ ପାଖରେ ସୀମିତ ବଜେଟ୍ ଅଛି, ତେବେ ନିଜେ ମସଲା ତିଆରି କରିବା ବଦଳରେ ପ୍ୟାକିଂ କାମ ଆରମ୍ଭ କରନ୍ତୁ। ଭରସାଯୋଗ୍ୟ ହୋଲସେଲ୍ ମାର୍କେଟରୁ ଭଲ ଗୁଣବତ୍ତା ମସଲା କିଣନ୍ତୁ, ଯେପରି ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ୍ ମସଲା କିମ୍ବା ବିରିୟାନୀ ମସଲା।
ତାପରେ ସେଗୁଡ଼ିକୁ ଛୋଟ ଛୋଟ ପ୍ୟାକେଟରେ ସୁନ୍ଦର ଏବଂ ସଫା ପ୍ୟାକିଂ ସହ ପ୍ରସ୍ତୁତ କରନ୍ତୁ। ପ୍ୟାକେଟ୍ ଉପରେ ନିଜର ବ୍ରାଣ୍ଡ ନାମ, ଓଜନ, ପ୍ୟାକିଂ ତାରିଖ ଏବଂ ଯୋଗାଯୋଗ ନମ୍ବର ନିଶ୍ଚୟ ଲେଖନ୍ତୁ। ଏହି ଛୋଟ ଛୋଟ ଜିନିଷ ଗ୍ରାହକଙ୍କ ବିଶ୍ୱାସ ବଢ଼ାଇଥାଏ। ଆରମ୍ଭରେ 50 ଗ୍ରାମ ଏବଂ 100 ଗ୍ରାମର ପ୍ୟାକ୍ ପ୍ରସ୍ତୁତ କରନ୍ତୁ, କାରଣ ଛୋଟ ପ୍ୟାକ୍ ଶୀଘ୍ର ବିକ୍ରି ହୁଏ ଏବଂ ନୂଆ ଗ୍ରାହକ କମ୍ ଟଙ୍କାରେ ଆପଣଙ୍କ ପ୍ରଡକ୍ଟକୁ ପରୀକ୍ଷା କରିପାରନ୍ତି। ଏବେ ପ୍ରଶ୍ନ ହେଉଛି ବିକ୍ରି କରିବେ କେଉଁଠି? ପ୍ରଥମେ ନିଜ ଆଖପାଖର କିରାଣୀ ଦୋକାନ, ପରିବା ମାର୍କେଟ, ଢାବା ଏବଂ ଛୋଟ ରେଷ୍ଟୁରାଣ୍ଟ ସହ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କ ମସଲାର ଗୁଣବତ୍ତା ଭଲ ହେବ, ତେବେ ଅନେକ ଦୋକାନୀ ଆପଣଙ୍କୁ ସୁଯୋଗ ଦେବେ। ଥରେ ଗ୍ରାହକଙ୍କୁ ଆପଣଙ୍କ ମସଲାର ସ୍ୱାଦ ପସନ୍ଦ ଆସିଗଲେ ସେ ବାରମ୍ବାର ଆପଣଙ୍କ ପାଖକୁ ଫେରି ଆସିବେ। ମନେ ରଖନ୍ତୁ, ମସଲା ବ୍ୟବସାୟର ସବୁଠାରୁ ବଡ଼ ମାର୍କେଟିଂ ବିଜ୍ଞାପନ ନୁହେଁ, ବରଂ ଭଲ ସ୍ୱାଦ। ଯଦି ଆପଣଙ୍କ ପ୍ରଡକ୍ଟର ସ୍ୱାଦ ଓ ଗୁଣବତ୍ତା ସବୁବେଳେ ଭଲ ରହିବ, ତେବେ ଗ୍ରାହକମାନେ ନିଜେ ଆପଣଙ୍କ ବ୍ରାଣ୍ଡର ପ୍ରଚାର କରିବେ। ବିଜନେସ୍ ନମ୍ବର 5, ହ୍ୟାଣ୍ଡମେଡ୍ ସାବୁନ ବନାଇବା ବିଜନେସ୍। ଗତ କିଛି ବର୍ଷ ମଧ୍ୟରେ ଲୋକଙ୍କ ପସନ୍ଦରେ ବହୁତ ପରିବର୍ତ୍ତନ ଆସିଛି। ଏବେ ଅନେକ ଲୋକ ଏମିତି ପ୍ରଡକ୍ଟ କିଣିବାକୁ ଚାହୁଁଛନ୍ତି ଯେଉଁଥିରେ କମ୍ କେମିକାଲ ଥାଏ ଏବଂ ଯାହା ତ୍ୱଚା ପାଇଁ ଭଲ ବୋଲି ଧରାଯାଏ। ସେଥିପାଇଁ ହ୍ୟାଣ୍ଡମେଡ୍ ସାବୁନ ସବୁଠାରୁ ଚାହିଦା ନିରନ୍ତର ବଢ଼ି ଚାଲିଛି। ଏହି ବ୍ୟବସାୟର ସବୁଠାରୁ ଭଲ କଥା ହେଉଛି ଏହାକୁ ଖୁବ୍ ଛୋଟ ସ୍ତରରୁ ମଧ୍ୟ ଆରମ୍ଭ କରିହେବ। ମାର୍କେଟରେ ସାବୁନ ବେଗ, ସୁଗନ୍ଧ, ପ୍ରାକୃତିକ ରଙ୍ଗ ଏବଂ ବିଭିନ୍ନ ପ୍ରକାରର ମୋଲ୍ଡ ସହଜରେ ମିଳିଯାଏ। ଏହାର ସାହାଯ୍ୟରେ ଆପଣ ବିଭିନ୍ନ ଡିଜାଇନ୍ ଏବଂ ସୁଗନ୍ଧର ସାବୁନ ପ୍ରସ୍ତୁତ କରିପାରିବେ। ଉଦାହରଣ ସ୍ୱରୂପ ଆଲୋଭେରା, ନିମ୍, ଗୋଲାପ, ଚନ୍ଦନ, କଫି କିମ୍ବା ଚାର୍କୋଲ ଭଳି ଥିମ୍ର ସାବୁନ ଲୋକମାନେ ବହୁତ ପସନ୍ଦ କରନ୍ତି। ଯଦି ଆପଣ ଭଲ ପ୍ୟାକେଜିଂ କରନ୍ତି, ତେବେ ସେହି ସାବୁନ ଗିଫ୍ଟ ପ୍ୟାକ୍ ଭାବରେ ମଧ୍ୟ ବିକ୍ରି କରିପାରିବେ। ପର୍ବପର୍ବାଣୀ, ବିବାହ ଏବଂ କର୍ପୋରେଟ୍ ଗିଫ୍ଟିଂ ସମୟରେ ଏହାର ଚାହିଦା ଆହୁରି ବଢ଼ିଯାଏ। ଆରମ୍ଭରେ ନିଜ ପ୍ରଡକ୍ଟର ଭଲ ଫଟୋ ଏବଂ ଛୋଟ ଭିଡ଼ିଓ ତିଆରି କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ। ଯଦି ଆପଣଙ୍କର ସାବୁନର ଗୁଣବତ୍ତା ଏବଂ ପ୍ୟାକେଜିଂ ଉଭୟ ଭଲ ହେବ, ତେବେ ଗ୍ରାହକମାନେ ପୁଣି ଥରେ ଅର୍ଡ଼ର ଦେବାର ସମ୍ଭାବନା ବହୁତ ବଢ଼ିଯିବ। ମନେ ରଖନ୍ତୁ, ଆଜିର ସମୟରେ କେବଳ ଭଲ ପ୍ରଡକ୍ଟ ବନାଇଲେ ହେବ ନାହିଁ, ଭଲ ପ୍ୟାକେଜିଂ ଏବଂ ଭରସାଯୋଗ୍ୟ ଗୁଣବତ୍ତା ମଧ୍ୟ ସେତିକି ଜରୁରୀ। ଏପର୍ଯ୍ୟନ୍ତ ଆପଣ 5ଟି ଏମିତି ବିଜନେସ୍ ଆଇଡ଼ିଆ ଦେଖିସାରିଛନ୍ତି ଯାହାକୁ କମ୍ ନିବେଶରେ ଆରମ୍ଭ କରିହେବ। ଏବେ ଆସନ୍ତୁ ସେହି ବିଜନେସ୍ ବିଷୟରେ ଜାଣିବା ଯେଉଁଠାରେ ସବୁଠାରୁ ବଡ଼ ପୁଞ୍ଜି ହେଉଛି ଆପଣଙ୍କ ଦକ୍ଷତା। ବିଜନେସ୍ ନମ୍ବର 6, ମୋବାଇଲ୍ ଭିଡ଼ିଓ ଏଡିଟିଂ ସର୍ଭିସ୍। ଆଜିର ସମୟରେ ସୋସିଆଲ ମିଡ଼ିଆରେ ପ୍ରତିଦିନ ଲକ୍ଷ ଲକ୍ଷ ଭିଡ଼ିଓ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ଅପଲୋଡ଼ ହେଉଛି। କିନ୍ତୁ ଗୋଟିଏ ସତ୍ୟ ହେଉଛି ପ୍ରତ୍ୟେକ କଣ୍ଟେଣ୍ଟ କ୍ରିଏଟର ଭଲ ଭାବରେ ଭିଡ଼ିଓ ଏଡିଟ୍ କରିପାରନ୍ତି ନାହିଁ। ଏଠାରେ ଆପଣଙ୍କ ପାଇଁ ଏକ ବଡ଼ ରୋଜଗାର ସୁଯୋଗ ଲୁଚି ରହିଛି। ଯଦି ଆପଣଙ୍କ ପାଖରେ ଏକ ଭଲ ସ୍ମାର୍ଟଫୋନ୍ ଅଛି, ତେବେ ସେହି ଫୋନ୍ରେ ହିଁ ପ୍ରଫେସନାଲ ଭିଡ଼ିଓ ଏଡିଟିଂ ଶିଖିପାରିବେ। ଆରମ୍ଭରେ ଛୋଟ ଛୋଟ ଭିଡ଼ିଓ ଏଡିଟ୍ କରନ୍ତୁ। ଧୀରେ ଧୀରେ ଟ୍ରାନଜିକ୍ସନ୍, କଲର୍ କରେକ୍ସନ୍, ଟେକ୍ସଟ ଆନିମେସନ୍, ସାଉଣ୍ଡ ଇଫେକ୍ଟ ଏବଂ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଭଳ କୌଶଳ ଶିଖନ୍ତୁ। ଆରମ୍ଭରେ କମ୍ ଫି ନେଇ କାମ ଆରମ୍ଭ କରନ୍ତୁ, କିନ୍ତୁ ସବୁବେଳେ ସମୟରେ ଏକ ଉଚ୍ଚ ଗୁଣବତ୍ତାର ଭିଡ଼ିଓ ଦିଅନ୍ତୁ। ଯଦି କ୍ଲାଏଣ୍ଟ ସନ୍ତୁଷ୍ଟ ହେବେ, ସେ ପୁଣି ଥରେ କାମ ଦେବେ ଓ ଅନ୍ୟମାନଙ୍କୁ ମଧ୍ୟ ଆପଣଙ୍କର ସୁପାରିଶ କରିବେ। ମନେ ରଖନ୍ତୁ, ସ୍କିଲ୍ ହେଉଛି ଏମିତି ଏକ ସମ୍ପତ୍ତି ଯାହାକୁ କେହି ଚୋରି କରିପାରିବେ ନାହିଁ। ଯେତେ ଆପଣଙ୍କ ସ୍କିଲ୍ ବଢ଼ିବ, ସେତେ ଆପଣଙ୍କ ରୋଜଗାର ମଧ୍ୟ ବଢ଼ିବ। ବିଜନେସ୍ ନମ୍ବର 7, ମାଉଥ୍ ଫ୍ରେଶନର୍। ଭାରତରେ ଖାଇସାରିବା ପରେ ମୁଖବାସ ଖାଇବାର ଅଭ୍ୟାସ ବହୁତ ସାଧାରଣ। ସେଥିପାଇଁ ଏହାର ଚାହିଦା ଛୋଟ ସହରରୁ ବଡ଼ ସହର ପର୍ଯ୍ୟନ୍ତ ସବୁଠି ରହିଛି। ଆପଣ ପାନମହୁରି, ମିଶ୍ରି, ଧନିଆ ଡାଲି, ଗୁଜରାତି ଏବଂ ବିଭିନ୍ନ ସୁଗନ୍ଧଯୁକ୍ତ ସାମଗ୍ରୀ ମିଶାଇ ଅଲଗା ଅଲଗା ସ୍ୱାଦର ମାଉଥ୍ ଫ୍ରେଶନର୍ ପ୍ରସ୍ତୁତ କରିପାରିବେ। ତାପରେ ସେଗୁଡ଼ିକୁ ଛୋଟ ଛୋଟ ଏବଂ ଆକର୍ଷଣୀୟ ପ୍ୟାକେଟରେ ପ୍ୟାକ୍ କରନ୍ତୁ। ଯଦି ପ୍ୟାକେଜିଂ ସୁନ୍ଦର ହେବ ଏବଂ ସ୍ୱାଦ ଭିନ୍ନ ହେବ, ତେବେ ଗ୍ରାହକମାନେ ଆପଣଙ୍କ ପ୍ରଡକ୍ଟକୁ ସବୁବେଳେ ମନେ ରଖିବେ। ଆରମ୍ଭରେ ପାନ ଦୋକାନ, କିରାନୀ ଷ୍ଟୋର, ମିଠା ଦୋକାନ, ଢାବା ଏବଂ ରେଷ୍ଟୁରାଣ୍ଟରେ ଏହାକୁ ସପ୍ଲାଏ କରିପାରିବେ। ଆଜି ଅନେକ ଛୋଟ ବ୍ରାଣ୍ଡ ଏହିପରି ଆରମ୍ଭ କରି ନିଜ ପ୍ରଡକ୍ଟକୁ ଅନଲାଇନ୍ ମଧ୍ୟ ବିକ୍ରି କରୁଛନ୍ତି। ମନେ ରଖନ୍ତୁ, ଅନେକ ସମୟରେ ଗ୍ରାହକ ଦାମୀ ପ୍ରଡକ୍ଟ ହେତୁ ନୁହେଁ, ବରଂ ଭଲ ଗୁଣବତ୍ତା ଏବଂ ବିଶ୍ୱାସ ହେତୁ ବାରମ୍ବାର କିଣିଥାନ୍ତି। ସବୁଠାରୁ ଜରୁରୀ କଥା, ଏବେ ଆପଣ 7ଟି ଏମିତି ବିଜନେସ୍ ଆଇଡ଼ିଆ ବିଷୟରେ ଜାଣିଲେ ଯାହାକୁ ବହୁତ କମ୍ ବଜେଟରେ ଆରମ୍ଭ କରିହେବ। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି, କେବଳ ଭିଡ଼ିଓ ଦେଖି କେହି ଧନୀ ହୋଇଯାଏ କି? ଉତ୍ତର ହେଉଛି ନା। ଜ୍ଞାନ ସେତେବେଳେ ହିଁ କାମରେ ଆସେ ଯେତେବେଳେ ତା ସହିତ କାର୍ଯ୍ୟ ମଧ୍ୟ ଯୋଡ଼ାଯାଏ। ଅନେକ ଲୋକ ଆଜି ଏହି ଭିଡ଼ିଓ ଦେଖିବେ, ପ୍ରେରିତ ହେବେ ଏବଂ କାଲି ସବୁକିଛି ଭୁଲିଯିବେ। କିନ୍ତୁ କିଛି ଲୋକ ଏମିତି ହେବେ ଯେଉଁମାନେ କେବଳ ଗୋଟିଏ ବିଜନେସ୍ ଆଇଡ଼ିଆ ବାଛିବେ, ତା ବିଷୟରେ ସମ୍ପୂର୍ଣ୍ଣ ଜାଣିବେ ଏବଂ ସେହି କାମକୁ ଆରମ୍ଭ କରିଦେବେ। କିଛି ବର୍ଷ ପରେ ସେହି ଲୋକମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଯିବେ। ତେଣୁ ଏକା ସାଥିରେ 7ଟି ବିଜନେସ୍ ଆରମ୍ଭ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଯେଉଁ ବିଜନେସ୍ରେ ଆପଣଙ୍କ ରୁଚି ଅଛି, ସେହି ଗୋଟିଏ ଆଇଡ଼ିଆ ବାଛନ୍ତୁ, ତା ବିଷୟରେ ଶିଖନ୍ତୁ, ଛୋଟରୁ ଆରମ୍ଭ କରନ୍ତୁ ଏବଂ ନିରନ୍ତର ନିଜ କାମରେ ସୁଧାର ଆଣି ଚାଲନ୍ତୁ। ମନେ ରଖନ୍ତୁ, କୌଣସି ବଡ଼ ବ୍ୟବସାୟ ଗୋଟିଏ ଦିନରେ ତିଆରି ହୁଏ ନାହିଁ, କିନ୍ତୁ ପ୍ରତ୍ୟେକ ବଡ଼ ବ୍ୟବସାୟର ଆରମ୍ଭ ପ୍ରଥମ ଦିନରୁ ହିଁ ହୋଇଥାଏ। ଯଦି ଆପଣ ପ୍ରତିଦିନ ସଠିକ୍ ଦିଗରେ ଗୋଟିଏ ଛୋଟ ପଦକ୍ଷେପ ମଧ୍ୟ ନିଅନ୍ତି, ତେବେ କିଛି ମାସ ପରେ ସେହି ଛୋଟ ପଦକ୍ଷେପ ଆପଣଙ୍କୁ ବହୁତ ଆଗକୁ ନେଇଯିବ। ଯଦି ଏହି ଭିଡ଼ିଓରୁ ଆପଣ କିଛି ନୂଆ ଶିଖିଥାନ୍ତି, ତେବେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ। ଏଭଳି କମ୍ ନିବେଶରେ ବିଜନେସ୍ ଆଇଡ଼ିଆ, ଅନଲାଇନ୍ ରୋଜଗାର, ଫାଇନାନ୍ସ ଏବଂ ସେଲ୍ଫ ଗ୍ରୋଥ୍ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏହି 7ଟି ବିଜନେସ୍ ମଧ୍ୟରୁ ଆପଣଙ୍କୁ କେଉଁଟି ସବୁଠାରୁ ଅଧିକ ପସନ୍ଦ ହେଲା ଏବଂ ଆପଣ କେଉଁ ବିଜନେସ୍ରୁ ଆରମ୍ଭ କରିବାକୁ ଚାହୁଁଛନ୍ତି। ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ସେଥିପାଇଁ ଶିଖୁଥାନ୍ତୁ, ଆଗକୁ ବଢ଼ିଥାନ୍ତୁ ଏବଂ ନିଜ ସ୍ୱପ୍ନ ପାଇଁ କାମ କରିବା କେବେ ବନ୍ଦ କରନ୍ତୁ ନାହିଁ। ଜୟ ଜଗନ୍ନାଥ। ଧନ୍ୟବାଦ।